ମୁଁ ଆଉ ମୋ ବଡ଼ ଭଉଣୀ ରାତି 4ରେ ବାହାରି ଗଲୁ ଏୟାରପୋର୍ଟ କୁ। ମୁଁ ଥିଲି ବହୁତ ଖୁସିରେ, କାହିଁକି ନା ମୋତେ ବସିବାର ଥିଲା ପ୍ରଥମ ଥର ଉଡ଼ାଜାହାଜରେ। କିନ୍ତୁ ଯାଇକରି ଘଣ୍ଟେ ବସିଲି ୱେଟିଂ ହଲ୍ରେ। ମନ ହେଇଯାଉଥିଲା ଖଟା, ପାଇକରି ମିଳିଲି ସିଟ୍। ଲାଗିଲା ବସିଛି କିଏ ଆସି ଲୋକାଲ ବସ୍ରେ। ପାଖରେ ଥିବା ଆଣ୍ଟିଙ୍କୁ କରିଲି ରିକ୍ୱେଷ୍ଟ, ସିଟ୍ ଚେଞ୍ଜ କରିବେ ନାହିଁ ବୋଲି ଚାହିଁଲେନି ମୋ ମୁହଁକୁ। କ୍ଷଣ କ୍ଷଣରେ ବଦଳି ଯାଉଥିଲା ଆସମାନର ରୂପରେଖା, ଆଉ ଏ ପାଖେ ମୋ ଭଉଣୀ ବନି ଯାଇଥିଲା ସ୍ଲିପିଂ ବିୟୁଟି। 2 ଘଣ୍ଟାର ଯାତ୍ରା ପରେ ଉଡ଼ାଜାହାଜ ପହଞ୍ଚିଥିଲା ମୁମ୍ବାଇ ସହରରେ। ମୋ ଖୁସି ଥିଲା ମୋ ସ୍ୱପ୍ନର ସହରକୁ ନେଇ, ଆଉ ମୋ ଭଉଣୀ ଖୁସି ଥିଲା 1 ମାସ ପରେ ତା ସ୍ୱାମୀକୁ ପାଇ। ରାଧେ ରାଧେ।